ପୋଲିସ ପ୍ରଶାସନ ବାହିନୀ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କର କ'ଣ ଜନସାଧାରଣଙ୍କ ଉପରେ ଜୁଲମ କରିବାର ଅଧିକାର ଅଛି କି? ଆମକୁ ସେମାନେ ଧମକ ଦେଲେ, ଗାଡ଼ିକି ଆମେ ଅଟକେଇଲୁ, ଗାଡ଼ିକି ନେବା ପାଇଁ ସେମାନେ ପୁରା ଠେଲା ପେଲା ହେଲୁ ତାଙ୍କ ସହିତ, ତହସିଲଦାର ତାଙ୍କ ସହିତ ଜୁଲମ ବି ହେଲା, ତମେ ନେଇପାରିବନି। ତା ସହିତ ପୋଲିସ କର୍ମଚାରୀ ଆମର ଆଇଆଇସି ଶୁଭେନ୍ଦୁ ବାବୁ ଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ଆପଣ ନେଇପାରିବେନି। ଆମେ ଜାଣିବାକୁ ଚାହୁଁଛୁ ଏ ଲାସ୍ କୋଉଠିକାର, ଏ କାମ କରୁଛି ପାହାଡ଼ର ମାଫିଆ କିଏ, ତେଣୁ ସେ ମାଫିଆ ଆସି ପହଞ୍ଚୁ। ଏ ଯୋଉ ଲୋକଟି ଦୁର୍ବ୍ୟବହାର ବି କରିଛନ୍ତି ଜବରଦସ୍ତି, ଏବଂ ଏଠି ସରକାରଙ୍କ ସହିତ ସରକାର ଏବଂ ସରକାରୀ ଦଳ ମିଶିକି ଏଠି ଲୁଟ୍ କରୁଛନ୍ତି, ଏବଂ ଇଏ ବିଜେଡି ଫଣ୍ଡିଂର ବଡ଼ ମାଧ୍ୟମ ପାଲିଟିଛି। ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ଯେଉଁମାନେ ଯାଜପୁରର ଟାଣୁଆ ନେତା ହେଭି ୱେଟ୍, ଏମାନେ ସମସ୍ତେ ସ୍କାନରକୁ ଆସୁଛନ୍ତି, ଏବଂ ସବୁ ଜାଗାରେ ବେଆଇନ ଇଲିଗାଲ ମାଇନିଂ ହେଉଛି। ଯାଜପୁରକୁ ଲୁଟିକି ଦେଖନ୍ତୁ କ'ଣ କଲେଣି, ଏ ପାହାଡ଼ର ଏ ପାହାଡ଼ ଡଙ୍କାରୀ ପାହାଡ଼କୁ ଲୁଟିକି ପୁରା ଖୋଳ କରିସାରିଲେଣି, ଏବଂ ଏହା ପଛରେ ପ୍ରଣବ ବଳବନ୍ତ ରାୟଙ୍କ ନାଁ ଆସୁଛି। ତଦନ୍ତ ହେବାର ଆବଶ୍ୟକତା ଅଛି, କିନ୍ତୁ ରାଜସ୍ୱ ବିଭାଗ କୁହନ୍ତୁ, ଖଣି ବିଭାଗ କୁହନ୍ତୁ, ତଦନ୍ତ କରିବେ ତ ନା ମିଳିମିଶି ଚାପିଦେବେ, କିନ୍ତୁ ଏଠି ଜୀବନ ଯାଇଛି, ଲୋକଙ୍କ ଜୀବନ ଯାଇଛି ଏ ବେଆଇନ ବ୍ଲାଷ୍ଟିଂ ଯୋଗୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।